ହାର ବାହାରିକି ଚାଲିଗଲା। ଆଜି କିଏ ନାହାନ୍ତି ତା ଛଡ଼ା ମୋର। ମୁଁ ବି ଚାଲି ଯାଉଛି। ଏଥିରେ ତାଙ୍କ ପରିବାର ଲୋକ କି ମୋ ପରିବାର ଲୋକ କାହାର ବି ଦୋଷ ନାହିଁ। କାହାର ଦୋଷ ନାହିଁ। ଆମେ ଆମ ଦୁଇ ଜଣଙ୍କର ଦୋଷ। ମୋର ଗୋଟେ ସ୍ତ୍ରୀ ଅଛି, ପ୍ରଥମ ସ୍ତ୍ରୀ, ବହୁତ ଭଲ। ସବୁ କଥା ମୋତେ ବୁଝେଇବାକୁ ଚେଷ୍ଟା କଲି, ମୁଁ ବୁଝିପାରିଲିନି। ଆମ ଦୁଇ ଜଣଙ୍କର ମରଣ କେବଳ ଆମେ ଦୁଇ ଜଣ ହିଁ ଦାୟୀ, ଆଉ କିଏ ନାହାନ୍ତି। ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ଝଗଡ଼ା ହେଇଥିଲା, ସେଇଥିପାଇଁ ସୁସାଇଡ଼୍ ଆଟେମ୍ପ୍ଟ କଲା। ମୁଁ ଶୋଇ ପଡ଼ିଥିଲି, ମୁଁ ଜାଣିପାରିଲିନି। ଶୋଇଲି 12ଟା ବେଳକୁ, ମୋ ନିଦ ଭାଙ୍ଗିଲା 1:34 ବେଳକୁ। ଦେଖିଲା ବେଳକୁ ସବୁ ସରିଯାଇଥିଲା ମୋ ଦୁନିଆ। ଆଉ ଏବେ କିଛି ନାହିଁ। ମୋ ପାଖରେ ଗୋଟିଏ ଅପସନ୍, ଆପଣ ଦେଖିପାରୁଥିବେ, ମୁଁ ବି ତା ସାଙ୍ଗରେ ପଳେଇଯିବି। ସଞ୍ଜୀବ, ପ୍ଲିଜ୍ ତୋ ଭଉଣୀକୁ କ୍ଷମା କରିଦେବୁ। ମୋତେ କ୍ଷମା କରିବୁ କି ନାହିଁ ମୁଁ ଜାଣିନି। ବାସ୍ ଏଇଟା ସବୁ ମୋ ଭୁଲ, ତୋ ଭଉଣୀର ଭୁଲ, ଆମ ଦୁଇ ଜଣଙ୍କ ଭୁଲ ପାଇଁ ଏମିତି ହେଇଯାଇଛି। ଏଠି ଆମ ପରିବାର ଲୋକର କୌଣସି ଦୋଷ ନାହିଁ। ବାଏ ଆମ ଉଭୟ ପରିବାରକୁ ବାଏ। ଏଇଟା ମୋ ଲାଷ୍ଟ ଭିଡ଼ିଓ।